ଆମେ ଗତକାଲି ପାଳନ କରିଥିଲେ ଆନ୍ତର୍ଜାତିକ ମହିଳା ଦିବସ, କିନ୍ତୁ ଯଦି ଦେଖିବା ତାର ମାନେ ତା ଗୋଟେ ଦିନ ପୂର୍ବରୁ ଏ ଯେଉଁ ଅଘଟଣଟି ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ, ଏଥିରୁ ଲାଗୁଛି ମାନେ ଆପଣଙ୍କୁ ଯାଜପୁର ଅଞ୍ଚଳରେ ମହିଳାମାନେ କେତେ ଅସୁରକ୍ଷିତ? ମୁଁ ତ କହିବି, ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ ଗତକାଲି 8 ତାରିଖ ଥିଲା, 7 ତାରିଖ ଦିନ ସନ୍ଧ୍ୟାବେଳେ ଏଇ ଘଟଣା ଘଟିଛି, ଆଉ ମୁଁ ବିଶେଷ ସୂତ୍ରରୁ ଖବର ପାଇଲି, ସେଥିପାଇଁ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ବିଶେଷ କରି ମୁଁ ଏଠି ଦାୟୀ ଦେବି ପ୍ରଶାସନକୁ, ଯେଉଁଠିକି ପ୍ରଶାସନ ସକ୍ରିୟ ଭୂମିକା ଖଣି ଅଞ୍ଚଳରେ ସେ ଭୂମିକା ତାଙ୍କର କର୍ତ୍ତବ୍ୟ ଗୁରୁଦାୟିତ୍ୱ ବହନ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଅସୁରକ୍ଷିତ ଭାବରେ ମାନେ ମହିଳାମାନେ ଝିଅମାନେ ଅସୁରକ୍ଷିତ ଭାବରେ ନିଜକୁ ଫିଲ୍ କରୁଛନ୍ତି, ଯେଉଁଥିପାଇଁ କି ସନ୍ଧ୍ୟା ସମୟରେ ଯେତେବେଳେ ଲୋକମାନେ ଯାତାୟାତ କରୁଛନ୍ତି ସେତେବେଳେ ସେହି ମୁହୂର୍ତ୍ତରେ ଝିଅକୁ ଗଣଦୁଷ୍କର୍ମ ହୋଇଛି। ଆଉ ଯଦି ରାତି 12ଟାରେ ଯେପରି ଗାନ୍ଧୀ କହୁଥିଲେ ଯେ ମହିଳାମାନେ ରାତି 12ଟାରେ ଯେଉଁଦିନ ପୂର୍ଣ୍ଣ ସ୍ୱାଧୀନତାର ସହିତ ସେମାନେ ମାନେ ବୁଲିପାରିବେ, ସେଇଦିନ ଆମ ଦେଶ ସ୍ୱାଧୀନ ହେଲା ବୋଲିକି ଗାନ୍ଧିଜୀ କହୁଥିଲେ, କିନ୍ତୁ ଆଜି ସନ୍ଧ୍ୟା 6 ଘଣ୍ଟିକାରେ 6ଟାରୁ 8ଟା ଭିତରେ ଯଦି ଜଣେ ମହିଳା ଯଦି ପ୍ଲସ୍ ଟୁ ପଢ଼ୁଥିବା ଜଣେ ଛାତ୍ରୀ ଯଦି ନିଜ ସ୍ୱାଧୀନ ଭାବରେ ସେ ବୁଲିପାରୁନାହିଁ, ତାହେଲେ ଆମେ କେମିତି ଭାବିବା ଆମେ ସ୍ୱାଧୀନ ବୋଲିକି। ଆଉ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁଠି ଆମେ ପାଳନ କରୁଛେ, ଏଠି ମୁଁ ପ୍ରତ୍ୟକ୍ଷଦର୍ଶୀ ହିସାବରେ କହିବି, ଖଣି ଅଞ୍ଚଳରେ ମାଆ ଭଉଣୀମାନେ ସୁରକ୍ଷିତ ନୁହନ୍ତି, ସେଥିପାଇଁ ପ୍ରଶାସନ ଏବଂ ସରକାର ଦାୟୀ। କିନ୍ତୁ ଗୋଟିଏ କଥା ଉଠୁଛି ଯେ ବର୍ତ୍ତମାନ ଯେଉଁ ମହିଳା ଦିବସ ଥିଲା ଗତକାଲି, କିନ୍ତୁ ତା ପୂର୍ବ ଦିନଠୁ ହେଇଛି, ତେଣୁ ଏ ଯେଉଁ ବିଳମ୍ବ କରିଦିଆଯାଇଥିଲା ପୋଲିସ ପକ୍ଷରୁ, କାହିଁକି ବିଳମ୍ବ କରିଦିଆଯାଇଥିଲା, ତାର କାରଣ କ'ଣ? ସେଥିପାଇଁ ପ୍ରଶାସନ କୌଣସି କାରଣବଶତଃ ଚାପରେ ଥିଲେ ବା ଏଠିକାର ଯେଉଁମାନେ ରହିଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି, ଖଣି ଅଞ୍ଚଳ ସୁରକ୍ଷା ଦାୟିତ୍ୱ ବହନ କରୁଛନ୍ତି, ଏବଂ ବିଶେଷ ସୂତ୍ରରୁ ମୁଁ ଜାଣିବା ପାଇଁ ଚାହିଁଲି କାଲି ଟାଟା ଷ୍ଟିଲର ଯେଉଁ ଆମର କମ୍ୟୁନିଟି ସେଣ୍ଟରରେ କାଟେପୂର୍ତ୍ତି ଅଡିଟୋରିୟମରେ କାଲି 400ରୁ ଅଧିକ ମାଆମାନେ ସେଠି ଯୋଗଦାନ କରିଥିଲେ, ମହିଳା ଦିବସ ପାଳନ କରୁଥିଲେ, ସେଥିପାଇଁ କାଳେ ଏହି ଘଟଣାଟି ପ୍ରଘଟ ହେବ ଏବଂ ଲୋକଲୋଚନକୁ ଆସିଲେ ଏ ପ୍ରୋଗ୍ରାମ ବାତିଲ ହୋଇଯିବ, ସେଥିପାଇଁ ଏ କେସ୍ଟିକୁ ସେ ଚାପି ରଖିଛନ୍ତି। ସେ ଅନୁଭବ କରିନାହାନ୍ତି ଯେ ଅନ୍ୟ ଜଣଙ୍କର ଝିଅ ଯଦି ଆଜି ଗଣଦୁଷ୍କର୍ମର ଶିକାର ହେଉଛି, କାଲି ତାଙ୍କ ଝିଅ ନ ହେବ ବୋଲିକି ସେମାନଙ୍କ ଭିତରେ ଯେଉଁ ତାଙ୍କର ପଲିଟିକାଲ ରାଜନୈତିକ ଯେଉଁ ଚାପ ରହିଛି, ସେଥିପାଇଁ ଏଟାକୁ ଲୋକଲୋଚନକୁ ଆଣିପାରିନଥିଲେ, ଏବଂ ପ୍ରଶାସନ ମଧ୍ୟ ତାକୁ ଲୁଚେଇବା ପାଇଁ ମାନେ ଚେଷ୍ଟା କରୁଥିଲେ, ଯାହାକି ଆଜି ମାନେ ଯେଉଁ ଗଣମାଧ୍ୟମର ପ୍ରଚାର ପ୍ରସାର ହେଲା ପରେ ଆମେ ମାନେ ଖବର ପାଉଛୁ ଯେ ପୋଲିସ ତାକୁ ଯେଉଁ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଏବଂ 4 ଜଣ କଥା ଯେଉଁ ମ୍ୟାଡ଼ାମ ଉଠେଇଲେ, ସେ 4 ଜଣ କିଏ କେଉଁଠି? ସେ 4ଜଣ ହେଉଛନ୍ତି ଖଣି ଅଞ୍ଚଳର ପିଲା, ଯିଏକି ଜଣଙ୍କର ନାମ ହେଉଛି ବୃନ୍ଦାବନ ନାୟକଙ୍କ ପୁଅ ରବି, ଯାହାର ବୟସ ହେଉଛି 20, ଆଉ ଗୋକୁଳା ଚନ୍ଦ୍ର ମହାନ୍ତଙ୍କର ପୁଅ ଉମେଶ ଚନ୍ଦ୍ର ମହାନ୍ତ, ତାଙ୍କ ନିକ୍ ନେମ୍ ହେଉଛି ସିଲୁ, ତାର ମଧ୍ୟ ବୟସ ହେଉଛି 20 ବର୍ଷ, ଆଉ ସନାତନ ବେହେରାଙ୍କ ପୁଅ ସତ୍ୟବ୍ରତ ଓରଫ ବବ୍ଲୁ, ତାର ବୟସ ମଧ୍ୟ 20 ବର୍ଷ, ସନ୍ତୋଷ ପୁଷ୍ଟି ଯିଏକି ତାର ବୟସ 31। ଏମାନେ ମିଳିତ ଭାବରେ ମୁଁ ଯେତିକି ଅନୁଧ୍ୟାନ କରିଛି ଜଣେ ସମାଜସେବୀ ହିସାବରେ, ଏଠି ବିଶେଷ କରି ମାଦକ ଦ୍ରବ୍ୟ ଅଧିକରୁ ଅଧିକ ମାତ୍ରାରେ ଚାଲୁଛି, ଏବଂ ମଦ ଜୁଆ ଆଡ଼ା ଏଠି ମାନେ ଭରପୁର ହୋଇକି ଚାଲୁଛି, ଯେଉଁଠିକି ହାଣ୍ଡିଆପଡ଼ାରେ ଏଇ ପିଲାମାନେ ମୁଁ ଅନେକ ସମୟରେ ବି ଦେଖେ ଏହାଙ୍କର ଯେଉଁ ମାନେ ସବୁ ଆଡ଼ାସ୍ଥଳୀ ରହିଛି, ଗଞ୍ଜେଇର କାରବାର ଏଠି ଚାଲିଛି, ଯେଉଁମାନେ କି ଏହିସବୁ ନିଶାଦ୍ରବ୍ୟ ଖାଇକି ସେମାନେ ନିଜର ମାଆକୁ ଚିହ୍ନି ପାରୁନାହାନ୍ତି, ନିଜର ଭଉଣୀକୁ ଚିହ୍ନି ପାରୁନାହାନ୍ତି, ଯେଉଁଥିପାଇଁ କି ଆଜି ନିରୀହ ଆଦିବାସୀ ଝିଅଟି ଆଜି ଗଣଦୁଷ୍କର୍ମର ଶିକାର ହୋଇଛି, ସେଥିପାଇଁ ମୁଁ ବିଶେଷ କରି ଦାୟୀ ଦେବି ପ୍ରଶାସନକୁ ଏବଂ ସରକାରକୁ। କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଏ ପିଲାମାନଙ୍କ ଏଗେନଷ୍ଟରେ କ'ଣ କରାଯାଉ, ଯାହାଫଳରେ କି ଆଉ କେହି ଏମିତି ସାହସ କରିବେନି ଆଦିବାସୀ ଦୁଷ୍କର୍ମ କରିବା ପାଇଁ? ସେ ଆଦିବାସୀ ଝିଅ ହେଉ ବା ଅଣ ଆଦିବାସୀ ଝିଅ ହେଉ, ଝିଅ ସମସ୍ତଙ୍କର ସମାନ, ପ୍ରତ୍ୟେକ ନାରୀ ଜାତି ପାଇଁ ଏ ହେଉଛି ଏକ କଳଙ୍କର ଦାଗ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଯେଉଁଠି ପାଳନ କରାଯାଉଛି, ଯେଉଁଠି ନାରୀ ସୁରକ୍ଷିତ ନଉ, ସରକାର ଅନେକ ଯୋଜନା କରିଛନ୍ତି, ସାମ୍ବିଧାନିକ ଆଇନ ଅଛି, ଏଠି ସାମ୍ବିଧାନିକ ଆଇନ ମାନେ ଗାଇଡ଼ଲାଇନ କୌଣସି ପ୍ରକାର ଏଠି କାର୍ଯ୍ୟକାରୀ ହୋଇପାରୁନାହିଁ, ଯେଉଁଥିପାଇଁ ଆଜି ଏଇ ପିଲାମାନେ ନିଶାଦ୍ରବ୍ୟ ଖାଇ ଆଜି ନିରୀହ ଆଦିବାସୀ ଝିଅ ଉପରେ ଆଜି ଗଣଦୁଷ୍କର୍ମ କରୁଛନ୍ତି। କାଲି ଅଣ ଆଦିବାସୀ ନ ଝିଅ ବୋହୂଙ୍କୁ ଗଣଦୁଷ୍କର୍ମ ନ କରିବେ ବୋଲି ସେଥିପାଇଁ ଆମେ ଗ୍ୟାରେଣ୍ଟି ସହ ଆମେ କହିପାରୁନାହୁଁ, ତେଣୁକରି ଆମେ ଏଠି ମହିଳା ମାନେ ନାରୀ ଜାତି ଖଣି ଅଞ୍ଚଳରେ ଅସୁରକ୍ଷିତ ଭାବରେ ଜୀବନଯାପନ କରୁଛନ୍ତି। ଗୋଟିଏ କଥା, ଯେ ପୋଲିସ ପ୍ରଶାସନ ବିଳମ୍ବିତ କଲା, କାହା ଚାପରେ କଲା?
ଏଠି ପଲିଟିକାଲ ଚାପରେ କରିଥିବ, ନହେଲେ ସେ କାହିଁକି କହିଲେ ଆନ୍ତର୍ଜାତୀୟ ମହିଳା ଦିବସରେ ଟାଟା କମ୍ପାନୀ କ୍ୟାମ୍ପସରେ 400ରୁ ଅଧିକ ମା ମାନେ ଏଠି ମାନେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଥିବା ସମୟରେ ଜଣେ ଝିଅ ଗଣଦୁଷ୍କର୍ମର ଶିକାର ହୋଇ ଜର୍ଜରିତ ଅବସ୍ଥାରେ ଯେଉଁ ଉଲଗ୍ନ ହୋଇ ଜଣେ ଆମର ଗୃହରକ୍ଷୀଙ୍କ ଘରେ ଯାଇକି ଆଶ୍ରୟ ନେଲା ପରେ ଏପରି ଘଟଣାକୁ ଯଦି ଏଠି ଚାପି ଦିଆଯାଇପାରୁଛି, ତାହେଲେ ଏଠି ଆଇନ କେତେ ସୁରକ୍ଷିତ ଏବଂ ମାନେ ମହିଳା କେତେ ସୁରକ୍ଷିତ ଏଠି ମାନେ ଆମେ ଅନୁଧ୍ୟାନ କରିକି ଆମେ ସ୍ୱଚକ୍ଷରେ ଆମେ ଜାଣିପାରୁଛୁ ଆମେ ଏଠି ସୁରକ୍ଷିତ ନୁହଁ।